ମାମାର ମୋର ଚିନ୍ତା ପଡ଼ିଲା ରାତିରେ ଆଜି କ'ଣ କରିବା। ସେଇଠୁ ମନେ ପଡ଼ିଲା ଆରେ ହେ ଆମେ ତ ଛତୁ ପେଟ ତିଆରି କରିଥିଲେ, ଚାଲ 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 ଦେଖିକି ଆସିବା। ଆଉ ଦେଖିଲା ବେଳକୁ ଦେଖନ୍ତୁ କେତେ ସାରା ଛତୁ ବାହାରିଲାଣି। ଆମେ ତ ପୁରା ଖୁସି ଆଉ ବାହାରକୁ ଯିବା ପାଇଁ ପଡ଼ିବନି ରାତିରେ, କି ଟେନସନ୍ ବି ନାହିଁ ରାତିରେ କ'ଣ କରିବା ପାଇଁ। ଛତୁକୁ ଭାଜିଦେବୁ, ଓଃ ରୁଟି ସାଙ୍ଗେ ଛତୁ କଷା କି ଟେଷ୍ଟି। ଦେଖନ୍ତୁ ମୋ ମମି ଖୋଜି ଲୋଡ଼ି ତା ଭିତରୁ ସମୁଦ୍ର ବାହାରନ୍ତି। ଆଉ କିଛି ଛତୁ ତଳେ ଲୁଚି ଯାଇଛନ୍ତି। ମୋ ମାମା ତାଙ୍କ ବେକ ସଣ୍ଡା ମୁଡ଼ିକି ଧରିକି ନେଇକି ଆସିଛନ୍ତି। ମୋ ମାମାଙ୍କୁ କ'ଣ ବୋଲି ଭାବିଲ କି? ତମେ ପାତାଳରେ ବି ଲୁଚିଥିଲେ ମୋ ମାମା ତମକୁ ଖୋଜିକି ଆଣିକି ଆସିବ। ଆଉ ମୋ ପାଇଁ ଛତୁ ମସଲା ଟିକେ ବନେଇବ ଆଉ ରୁଟି ସହିତ ଖାଇବୁ। ଟେଷ୍ଟି ଟେଷ୍ଟି ମୋ ମାମା ନା ବଢ଼ିଆ ରୋଷେଇ କରନ୍ତି। ଦେଖନ୍ତୁ ଏତେ ସାରା ଛତୁ ମିଳିଗଲା। ଛତୁର କ୍ରେଭିଂସଟା ପୁରା ପୂର୍ଣ୍ଣ। ତମକୁ ଖାଇବୁ ଆଜି।